ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ସମ୍ଭୋଗ ପରେ ଝିଅମାନେ ଖୁସିରେ ଶୋଇଯାଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି ସମ୍ଭୋଗରେ ସନ୍ତୁଷ୍ଟ ହୋଇଯିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତାଙ୍ଗରୁ ଦୁର୍ଗନ୍ଧ ଆସିଥାଏ କାହିଁକି? ଏହାର ଉତ୍ତର ହେଉଛି ସମ୍ଭୋଗ କରିସାରିବା ପରେ ଗୁପ୍ତାଙ୍ଗକୁ ଭଲ ଭାବରେ ନ ଧୋଇଲେ ସେଥିରୁ ଦୁର୍ଗନ୍ଧ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ପାଇଁ ଇଚ୍ଛା ହେଲେ ମହିଳାମାନଙ୍କଠାରେ କେଉଁ କେଉଁ ଲକ୍ଷଣ ଦେଖାଯାଇଥାଏ? ଏହାର ଉତ୍ତର ହେଉଛି ମହିଳାମାନେ ବାରମ୍ବାର ତା ବାଳକୁ ଛୁଇଁଥାଏ, ଓଠକୁ କାମୁଡ଼ିଥାଏ ଓ କପଡ଼ା ଉପରେ ନିଜ ହାତକୁ ବୁଲାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ଦ୍ୱାରା କେଉଁ ଜିନିଷକୁ ନିୟନ୍ତ୍ରଣ କରାଯାଇପାରିବ? ଏହାର ଉତ୍ତର ହେଉଛି ମୋଟାପଣକୁ ନିୟନ୍ତ୍ରଣ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ, କମ୍ ବୟସ ଝିଅମାନଙ୍କର ଗାଣ୍ଡି ପିଚା ଅଧିକ ଚଉଡ଼ା ହୋଇନଥାଏ କାହିଁକି? ଏହାର ଉତ୍ତର ହେଉଛି ସେମାନଙ୍କ ସହିତ ଶାରୀରିକ ସମ୍ପର୍କ ନ ହେଉଥିବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଗୋଡ଼ ଟେକି ସମ୍ଭୋଗ କରିବା ଦ୍ୱାରା କି ଫାଇଦା ମିଳିଥାଏ? ଏହାର ଉତ୍ତର ହେଉଛି ଗୋଡ଼ ଟେକି ସମ୍ଭୋଗ କରିବା ଦ୍ୱାରା ମହିଳାମାନଙ୍କର ଯୋନି ଢିଲା ହୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, ବିବାହ ପରେ ମହିଳାମାନଙ୍କର କ'ଣ ବଢ଼ିଯାଇଥାଏ? ଏହାର ଉତ୍ତର ହେଉଛି କମର। ପରବର୍ତ୍ତୀ ପ୍ରଶ୍ନ, ଝିଅମାନଙ୍କର କେଉଁ ଜିନିଷ ପୁରୁଷମାନେ ଧରିପାରନ୍ତି ନାହିଁ? ଏହାର ଉତ୍ତର ହେଉଛି ଛାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରସାଦକୁ ଇଂଲିଶରେ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ବ୍ଲେଟସ୍ ଫ୍ରୁଟ୍। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ଝିଅମାନେ ସମ୍ଭୋଗ କରିବା ସମୟରେ ପରିସ୍ରା କରିଦେଇଥାନ୍ତି? ଏହାର ଉତ୍ତର ହେଉଛି ସମ୍ଭୋଗ କରିବା ସମୟରେ ଯେଉଁ ଝିଅମାନଙ୍କୁ ଅଧିକରୁ ଅଧିକ କଷ୍ଟ ହୋଇଥାଏ, ସେହି ଝିଅମାନେ ପରିସ୍ରା କରିଦେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଭିତରେ ରାଜା କେଉଁ ପକ୍ଷୀକୁ କୁହାଯାଏ? ଏହାର ଉତ୍ତର ହେଉଛି ବାଜ ପକ୍ଷୀକୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଇନକମ୍ ଟ୍ୟାକ୍ସ ଲାଗିନଥାଏ? ଏହାର ଉତ୍ତର ହେଉଛି ମୋନାକୋ ଦେଶରେ ଇନକମ୍ ଟ୍ୟାକ୍ସ ଲାଗିନଥାଏ। ଆଜିର ଶେଷ ପ୍ରଶ୍ନ, ଏମିତି କେଉଁ ଜୀବ ଅଛି ଯିଏକି ନିଜର ଶରୀର ଅନୁସାରେ ଭୋଜନ କରିଥାଏ? ଏହାର ଉତ୍ତର ହେଉଛି ଜିଆ।